ବେଗୁନିଆବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ବେଗୁନିଆରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ବରଂ ତାଠୁ ଅଧିକ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ବା ଏସ୍ଡିଏଚ୍ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ସେ ନେଇ ଗତକାଲି ବୁଧବାର ହଠାତ୍ ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଓ ଖୋର୍ଦ୍ଧା ସିଡିଏମ୍ଓ ଆର୍ତ୍ତବନ୍ଧୁ ନାୟକ। ବେଗୁନିଆରେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ଦାବି କରୁଥିବା ଆଞ୍ଚଳିକ ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟି ସହ ଆଲୋଚନା କରି ଉପଖଣ୍ଡ ହସ୍ପିଟାଲ ବା ଏସ୍ଡିଏଚ୍ ପାଇଁ ନୂତନ ସ୍ଥାନ ବୁଲି ଦେଖିଛନ୍ତି। ବେଗୁନିଆ ମିନି ଷ୍ଟାଡିୟମ ନିକଟ 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସରକାରୀ ଜାଗା ନିର୍ଦ୍ଦେଶକଙ୍କ ବେଶ୍ ପସନ୍ଦ ଆସିଥିବା ବେଳେ ବେଗୁନିଆବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଥିବାରୁ କମିଟି କର୍ମକର୍ତ୍ତା ଓ ସ୍ଥାନୀୟ ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ, ଅର୍ଥାତ୍ 1917 ମସିହାରେ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବେଗୁନିଆ ସଦର ମହକୁମାଠାରେ ନିର୍ମାଣ ହୋଇଥିଲା ସ୍ୱାସ୍ଥ୍ୟକେନ୍ଦ୍ର। ସେହିପରି 1981 ମସିହାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ 1988 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ହସ୍ପିଟାଲ ଅବନତି ଘଟି ପାଲଟିଗଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଆଉ ଯେଉଁଥିପାଇଁ ଅଞ୍ଚଳବାସୀ ଉନ୍ନତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେବାରୁ ବେଗୁନିଆ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୀର୍ଘ 50 ଦିନ ଧରି ହସ୍ପିଟାଲ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅବା ସବଡିଭିଜନ ହସ୍ପିଟାଲ ଦାବିରେ ଏହି ଧାରଣା ଦିଆଯାଇଥିଲା। କିନ୍ତୁ ସରକାର କୌଣସି ଆଲୋଚନା ନ କରିବାରୁ ଗତ ଜୁଲାଇ 10 ତାରିଖରୁ ବେଗୁନିଆ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି ଓ ବେଗୁନିଆ ଅଞ୍ଚଳବାସୀଙ୍କ ଦ୍ୱାରା ବେଗୁନିଆ ବନ୍ଦ ଡାକରା ଦେଇଥିଲେ ଓ ତାପରେ ସରକାର ଡାକି ଆଲୋଚନା ମଧ୍ୟ କରିଥିଲେ ଏବଂ 2 ମାସ ଭିତରେ ଏହି ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ସାଧାରଣ ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ଖୋର୍ଦ୍ଧା ଉପରେ ନିର୍ଭର କରୁଥିବା ବେଳେ ବେଗୁନିଆ ସ୍ୱାସ୍ଥ୍ୟ ସେବା ଉପରେ 15ଟି ପଞ୍ଚାୟତର ଲକ୍ଷାଧିକ ଲୋକ ନିର୍ଭର କରୁଛନ୍ତି। ତେବେ ଦୀର୍ଘ ଦିନର ଦାବି ଏବେ ପୂରଣ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ସିଡିଏମ୍ ଆସି ଘଟଣାସ୍ଥଳ ବୁଲିବା ସହ ଦେଖିବା ପରେ ଏ ନୂଆ ଆଶା ସଞ୍ଚାର ହୋଇଛି ଏବଂ ବେଗୁନିଆରେ ସବଡିଭିଜନ ହସ୍ପିଟାଲ ହେବ ବୋଲି ନୂଆ ବାଟ ଖୋଲିଥିବା ଆଲୋଚନା ହେଉଛି। ଏଭଳି ଖବର ଦେଖିବା ଓ ଜାଣିବା ପାଇଁ ଆମ ପେଜ୍କୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଶା।